ଆସ କିଏ ଖାଇବ ମଟନ? ଆମର ମଟନ କଷା ଚାଲିଛି, ତରକାରୀ ରେଡି ହେଇଗଲା। ନାଇଟରେ ଆଜି ମଟନ ତରକାରୀ ଗରମ ଭାତ। ଗୁଡ଼ ମର୍ଣ୍ଣିଂ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ରାଜା। ଆଉ କେମିତି ସମସ୍ତେ ଭଲରେ ଅଛନ୍ତି? ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ଲାଇଫ୍ ଏନ୍ଜୟ କରିକି ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଏଇଟା ହେଲା ରବିବାର, ମାନେ ସକାଳୁ ମୁଁ ମାନେ ରୁଟି ହିଁ ବନାଉଥିଲି, ସେଇ ଭିଡ଼ିଓଟା ହିଁ ଅଛି, ତ ସେଥିପାଇଁ ଆଜି ମୁଁ ଅପଡ଼େଟ୍ କରିନେଉଛି। ଚାଲନ୍ତୁ ଆଜି କେମିତି କ'ଣ ଯାଉଛି ଦେଖିନେବା। ପାପାଲି ଉଠିବୁନୁ? ସୁନା ଘୋ ନିଦ ଶୋଇଛି, ଶୋଇଥାଉ, ସନ୍ଡେ ତାକୁ ଡାକିବାନି, ଶୋଇଥାଉ, ମୁଁ ଗାଧୋଇ ଆସେ। ଗାଧେଇକି ଆସିଗଲି, ଆମର ଗୋଟେ ଦିନକୁ ଦେଖ, ମାନେ ବ୍ରସ୍ କରିଦେଇଛି, ବ୍ରସ୍ କରି କାଲି ଗୋଟେ ବାର୍ଥଡେ ପାର୍ଟି ଥିଲା, ବାର୍ଥଡେ ପାର୍ଟି ଯାଇକି ଆଇସ୍କ୍ରିମ୍ ଆଣିକି ଫ୍ରିଜରେ ରଖିଲା, ତାକୁ ଖାଇକି ବୁଲୁଛି, ସେ ଖାଇନି କାହିଁକିନା ଆପଣମାନେ ଦେଖିଲେ ତ ମୁଁ ମାନେ ରୋଷେଇ କରିନି କାଲି, ମାନେ ରାତିରେ ରୁଟି ଥିଲା, ସେ ରୁଟିକି ଗରମ କରିକି ମୋ ଭାଇକି ଦେଇଦେଲି, ସିଏ ତାର ଖାଇକି ଗଲା। ଆଉ ମୁଁ ଏବେ କପଡ଼ା ସଫା କରୁଛି ଗାଧେଇକି ଆସିକି ବାପାର। ଆଉ ଏମିତି ସବୁ କାମ ଚାଲିଛି, କପଡ଼ା ଅଲରେଡ଼ି ସଫା ହେଇଗଲାଣି, ଆଉ ଅଳ୍ପ ଅଛି, ତ ଖାଇନି ଏପର୍ଯ୍ୟନ୍ତ, ଯାଉଛି ଦୋସା କି ଇଟିଲି କ'ଣ ଆଣିକି ଖାଇବୁ, ତାପରେ ରୋଷେଇ କ'ଣ ହବ। ମୁଁ ବୋଲୁ ମୁଲୁ କ'ଣ ହେଇଛି କ'ଣ ହେଇଛି, କାଲି ତୁ କି ଗଛ ନେଇକି ଯାଇଥିଲୁ ସ୍କୁଲକୁ ଟିକେ କହିଲି ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଲି, ଗୁଡ୍ ମର୍ଣ୍ଣିଂ, ହାପି ସନ୍ଡେ କହିଲି, ହାପି ସନ୍ଡେ କହୁନୁ, ହାପି ଆନିଭର୍ସରୀ, ହାପି ବର୍ଥଡେ, ହାପି ସନ୍ଡେ, ହାପି ୱିକେଣ୍ଡ, ସେଇଟା ତ ୟେଷ୍ଟରଡେ କହିବାର ଥିଲା। ଟ୍ରି ଗ୍ରୋ କରିଥାନ୍ତି ନା, ମୁଣ୍ଡରୁ କମିଯାଇଛି, ଟ୍ରି ଗ୍ରୋ କରନ୍ତି ନା, ଟ୍ରି ଗ୍ରୋ ଏମିତି ସବୁ ଚାଲିଛି, ଯାଉଛୁ ଆଉ ରୋଷେଇ କ'ଣ ହବ ନା, ସେଇ ମାଛ ମୁଣ୍ଡ ଛେଞ୍ଚଡ଼ା ଅଛି ଲଞ୍ଚରେ, ତ ତାକୁ ମୁଁ ଖାଲି ରୁଟି ବନେଇଦେବି, ସେଇଆକୁ ହିଁ ଆମେ ଖାଇବୁ, ଆଉ କିଛି କରିବିନି। ଆଉ ତାପରେ ଏବେ ଖାଲି ଇଟିଲି ବରା ଏଇଟା କିଣିକି ଆଣିକି ଖାଇଦେବୁ, ତାପରେ ଦେଖିବା କ'ଣ କଲି କ'ଣ ନାହିଁ, ସେଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କାଲି ଖାଇବାକୁ ବାଡ଼େ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। କଳା ଲଗେନି ମାଛର ଅବାଇ ଦେଖାଉଛି, ତୁ ଇଏ କର, ମୁଁ ଯାଉଛି, ତୁ କରୁନି, ତୁ ବ୍ରସ୍ କର ନହେଲେ ଆଉ ଘରେ ପକେଇଦେବି, ତୁ ଆଉ କ'ଣ କରିବୁ, ଆଉ ଘରେ କପଡ଼ା ପକେଇ ଦେଉଛି ନା, ଇଟିଲି ବରା ତରକାରୀ ବଢ଼ିଆ ଲାଗୁଛି, ଥରେ ଦେଖେ ଏବେ ଶୁଖେଇବା ଗୁନ ଆସେ, ପରିବା ଆସିକି ବସ୍ତାରେ ଥୁଆ ହେଇଛି, ତାକୁ ସଜଡ଼ା ହବ, ବହୁତ ସାରା କାମ, ଆସୁନୁ ଗୋଟେ ଠକିକି ଆସିଛି, ଗରମ ଲାଗୁଛି, ଗରମ ତ
कांदो कपड़ा सुखा सरी गला एबे ओडे काम करमी लाइट दे बासन पड़े धुआ हे ये मटन ताकु धोई की एबे लुण हल्दी गोल ताकु रखी दे फ्रिज रात रोसी हे Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways. रेडी होगा सजाड़ी देली आउ ये जा सब रही ताको सजाड़े आलु भाजुची तरकारी पाई ये पिज कटा है कि थुआ है बाट गला तरकारी करेन्ट पड़े आम आसी हम एपटे भात हाँ बस पानी फुटला चावल पड़ो लाइन टाइम कौन अंधार रे ता कलर टाइम जना पड़ूनी हो गला जल्दी धनिया पत्र आने धनिया पत्र दे दबा तापरे गरम मसला मार्केट गरम मसला एक्चुअली भल लगे तो मुझे एमती कुटिक दिए तरकारी कलर देख के सुंदर देखा लाइन टा कौन हो मरुच पड़ेगा देखता तो। गरम गरम मटर तरकारी गरम गरम मटन झोल को तापर हम अरुआ भात तो आम हो सारे आम तो सेमती भी सबुदिन अरुआ आम रोसे हुए तो से भात कर सारे आरकारी अलरेडी होगा देखो बढ़िया सीझी मुझुअली मटन तरकारी के प्रेसर में कैनि मुझे यही डेक्ची में ही कै खाला बेलू आपण मानक देखेबी निश्चय एवं कभर हो गला बास किंतु तरकारी सब मन रखे कर सारापर पूरा कभर करें कहीं सी पा मानने फाटिजे से अल्प टिके मुझ फाका रखी तो ये मुझे रखुचे जोबले करेन्ट आसत सहित कथा हेबी कम पड़ी सम स ये कर रहा कौन
रखी रखीदेली कम्प्लीट मान रोष कम्प्लीट सरला तो मान करेन्ट आसीगला जाए धोईदे आउ कौन कर किसी कम नहीं सब कम देख रेडी सब कम बोले आहेतु मैंने नन भेज हो गोटे आइटम ही आउ किसी करा पड़बनि हाँ आउ झाल के प्रबल गरम होपटे पूरा गरम छाड़ जाइए पूरा थंडा पकई दे मझे एवं पुणी गरम स्टार्ट हो गला हाँ ठीक अच्छे मुझे रोज खाला बेलू पुणी आपण मत निश्चय कथी आ गोटे कुआटे गला खेई बापाली संध्या टाइम मन रही बाबा पानी दे दे मामू को पानी दे दे सुना मामू को पानी दे दे जीवन आ मामू गोटे पानी दे दे बोतल रा धुआ है मु पानी पूरे ये कर मो मुंड बिंदु जिते जोर से बाबू ने आए रे तो सार दिन जाए खाइबा बड़ा है गला देन गंदे है पापा ले हाँ कौन जी आलू चकरी है आलू चकर देवी ग्लास टा सियाड़ घुंचे इटे रखे दे मैं ना देखे हेलो संघा दीजिए